ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ବେଖାତିର ପଞ୍ଚାୟତିରାଜ ବିଭାଗ ପରେ ଏବେ ଚର୍ଚ୍ଚାରେ ଗୃହ ବିଭାଗ। ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଥିଲେ ବି ସାତ ମାସ ହେଲା ଚୁପ୍ ଗୃହ ବିଭାଗ। ଜେଲ୍ ୱାର୍ଡର ନିଯୁକ୍ତ ପଛରେ ଅନିୟମିତତା, ଆଉ ଏହି ଅନିୟମିତତା ପଛରେ ରହିଥିଲେ ବରିଷ୍ଠ ପୋଲିସ ଅଧିକାରୀ। 2012-13 ମସିହାରେ ଜେଲ୍ ୱାର୍ଡର ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ ଯୋଗ୍ୟ ପ୍ରାର୍ଥୀଙ୍କ ମାର୍କ କାଟି ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ପରୀକ୍ଷାର୍ଥୀ ଚମ୍ପକଲତା ପ୍ରଧାନଙ୍କ ସ୍ୱାମୀ ତ୍ରୟମ୍ବକ ବାରିକ ସୂଚନା ଅଧିକାର ବଳରେ ପ୍ରମାଣ ପାଇବା ପରେ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ହେଲେ 4 ବର୍ଷ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାରେ ତଦନ୍ତରେ କେତେ ଦୂର ଅଗ୍ରଗତି ହୋଇଛି ତାହା ଜାଣିବା ପାଇଁ ସମ୍ବଲପୁର ଭିଜିଲାନ୍ସ ସୁପରିଟେଣ୍ଡେଣ୍ଟଙ୍କୁ ନୋଟିସ୍ କରିଥିଲେ ଲୋକାୟୁକ୍ତ, ଯାହାର ଉତ୍ତରରେ ପରୀକ୍ଷା ଦାୟିତ୍ୱରେ ଥିବା ତତ୍କାଳୀନ ବ୍ରହ୍ମପୁର ଜେଲ୍ DIG ଗୋପବନ୍ଧୁ ମଲ୍ଲିକ, ଓଡ଼ିଶା ଜେଲ୍ ଟ୍ରେନିଂ ସ୍କୁଲର ଅଧ୍ୟାପକ ବୀରକିଶୋର ଦାସ ଓ କୋରାପୁଟ ସର୍କଲ ଜେଲ୍ର ଗଗନ ବିହାରୀ ସାହୁଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା କହିଥିଲେ ସମ୍ବଲପୁର ଭିଜିଲାନ୍ସ ସୁପରିଟେଣ୍ଡେଣ୍ଟ। ଯେଉଁମାନେ ଖାତା ସଂଶୋଧନ କରିଥିଲେ ତାଙ୍କ ନାଁରେ ଭିଜିଲାନ୍ସ ବର୍ତ୍ତମାନ ମାମଲା ରୁଜୁ କରିଛି। ସେମାନେ ହେଲେ ଗୋପବନ୍ଧୁ ମଲ୍ଲିକ DIG, ଏକ୍ସ DIG ଆଉ ଗଗନ ବିହାରୀ ସାହୁ ଅଛନ୍ତି ଆମର କୋରାପୁଟ ସର୍କଲ ଜେଲ୍ର ଜେଲର, ଆଉ ବୀରକିଶୋର ଦାସ ସୋସିଓଲୋଜି ଲେକ୍ଚର ବ୍ରହ୍ମପୁର ଜେଲ୍ ଟ୍ରେନିଂ ସ୍କୁଲର। ଏମାନେ 3 ଜଣ ମିଶି ବହୁତ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ କାରବାର କରିଛନ୍ତି, ଯେଉଁଫଳରେ କି ଆମର ମାର୍କ କାଟି ଦେଇଛନ୍ତି, ତାଙ୍କର ମାର୍କ ଭୁଲ ଭୁଲରେ ମଧ୍ୟ ରାୟ ଚିହ୍ନ ଦେଇଛନ୍ତି, ତାର ପ୍ରମାଣ ଆର୍ଟିଏ ତଥ୍ୟ ମୋ ପାଖରେ ଅଛି। ମାମଲାର ଶୁଣାଣି କରି 25/11/2019 ଚମ୍ପକଲତା ପ୍ରଧାନଙ୍କୁ ଯୋଗ୍ୟ ବିବେଚିତ କରି ତାଙ୍କୁ ଜେଲ୍ ୱାର୍ଡର ଭାବେ ନିଯୁକ୍ତ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ତେବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ 6 ମାସ ପୁରି ଯାଇଥିଲେ ସୁଦ୍ଧା ମାମଲାରେ କୌଣସି ଅଗ୍ରଗତି ହୋଇନାହିଁ, ଯେଉଁଥିପାଇଁ 26 ଜୁନ୍ରେ ପୁଣି ଥରେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ତ୍ରୟମ୍ବକ ବାରିକ। ସେପଟେ ଦୁର୍ନୀତିଖୋର ଅଫିସରଙ୍କୁ ପ୍ରଶ୍ରୟ ଦେବା ରାଜ୍ୟ ସରକାରଙ୍କ ଅଭ୍ୟାସ ପାଲଟିଗଲାଣି ବୋଲି ମତ ରଖିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଏଠି ସରକାର, ଏଇ ଯେଉଁ ସରକାର ଗଠନ କରାଯାଇଛି, ଏମାନେ ଯାବତୀୟ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି ଏବଂ ସାଧାରଣ ଗଳାବାଟ, ଆଇନର ଗଳାବାଟ ଖୋଜୁଛନ୍ତି ଯେ କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ସୁରକ୍ଷା ଦେବା। କେସ୍ରେ ଯେହେତୁ ବଡ଼ ବଡ଼ ଅଧିକାରୀମାନେ ଏତେ ସମ୍ପୃକ୍ତ ଅଛନ୍ତି, ତେଣୁକରି ତାଙ୍କ ବିରୁଦ୍ଧରେ ତୁରନ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସେ କଥା ଏପର୍ଯ୍ୟନ୍ତ ଏମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, କାହିଁକି ନା ସରକାର ଚାହୁଁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ସରକାରୀ ବିଭାଗର ମନମାନି, ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ବି ଫୁ କରିଦେଉଛନ୍ତି ସରକାରୀ ଅଫିସର, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ରୋଶନ ରଥ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।